ବାପା ମାଙ୍କ ଆକୁଳ ନିବେଦନ, ଆମ ପୁଅର ଜୀବନ ବଞ୍ଚେଇ ଦିଅ। ଘର ଘର ବୁଲି ମାଗୁଛନ୍ତି ସହାୟତା, କରୁଛନ୍ତି ନିବେଦନ, ଆମ ପୁଅର ଜୀବନ ବଞ୍ଚାଇ ଦିଅ। ବଢ଼ିଲା ପୁଅଟା କଲେଜ ପଢ଼ୁଥିବା ବୟସରେ ଯଦି ତା ଜୀବନରେ ଏମିତି ବିପଦ ମାଡ଼ି ଆସେ, କେଉଁ ବାପା ମା ଧୈର୍ଯ୍ୟ ଧରିପାରିବ? ସେ ଲାଗି ମାଗୁଛନ୍ତି ସାହାଯ୍ୟ, ଛଳ ଛଳ ଆଖିରେ କରୁଛନ୍ତି ଗୁହାରି, ଆମ ପୁଅର ଜୀବନ ବଞ୍ଚେଇ ଦିଅ। ହଁ ଦର୍ଶକ ବନ୍ଧୁ, ଏମିତି ଏକ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ଓଡ଼ଶାଳ ଗ୍ରାମରେ। ଗ୍ରାମର ସନ୍ତୋଷ ବାରିକଙ୍କ ପୁତ୍ର ପ୍ରମୋଦ ବାରିକ, ବୟସ 18। ପ୍ରମୋଦ ନିକଟସ୍ଥ ଗୋପାଳପୁର ସେଞ୍ଚୁରିଆନ କଲେଜରେ ପଢ଼ୁଥିଲେ। ପୁଅକୁ ଭଲ ଭାବେ ପାଠ ପଢ଼ାଇବା ପାଇଁ ବାପା ମା ଦିନରାତି ଏକ କରିଦେଉଥିଲେ। ବାପା ଦିନ ମଜୁରିଆ ଭାବେ ଆଖପାଖ ଅଞ୍ଚଳରେ କାମ କରୁଥିବା ବେଳେ ମା ବିଲବାଡ଼ିରେ କାମ କରନ୍ତି। ବାଡ଼ଛାଟିର ଘରେ ଯେମିତି ହଉ ଦୁଃଖ କଷ୍ଟରେ ସଂସାର ଚଳି ଆସୁଥିଲା। ତେବେ ପୁଅ ପ୍ରମୋଦର ଅଚାନକ ଦେହ ଖରାପ ହିଁ ପରିବାରକୁ ପୁରା ଦୁଃଖ ଦରିଆକୁ ଠେଲି ଦେଇଛି। ପ୍ରମୋଦକୁ ଆଜକୁ କିଛି ମାସ ତଳେ ହଠାତ୍ ବାନ୍ତି ହୋଇଥିଲା ଏବଂ ଖାଇବା ବନ୍ଦ ହୋଇଯାଇଥିଲା। ପରିବାର ସଦସ୍ୟମାନେ ପ୍ରଥମେ ବାଲେଶ୍ୱର ମେଡ଼ିକାଲ, ତାପରେ କଟକ, ଏହାପରେ ଭୁବନେଶ୍ୱର ଏମ୍ସକୁ ନେଇଥିଲେ। ତେବେ ସେଠାରେ ପ୍ରମୋଦଙ୍କର ଦୁଇଟି ଯାକ କିଡ଼ନୀ 70% ନଷ୍ଟ ହୋଇଯାଇଛି ଏବଂ ଯଥାଶୀଘ୍ର ଗୋଟିଏ କିଡ଼ନୀ ପ୍ରତିରୋପଣ ନ କଲେ ପ୍ରମୋଦ ମୃତ୍ୟୁ ମୁଖରେ ପଡ଼ିପାରନ୍ତି ବୋଲି ଡକ୍ଟର ସୂଚନା ଦେଇଥିଲେ। ତେବେ ଏହା ପାଇଁ 15ରୁ 18 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି କହିଛନ୍ତି। ଏପରି ସ୍ଥିତିରେ ପରିବାର ସଦସ୍ୟମାନେ କ'ଣ କରିବେ କିଛି ବି ଜାଣିପାରୁନାହାନ୍ତି। କାରଣ ଯେଉଁଠି ଭଙ୍ଗା ଘରେ ଜୀବନ ବିତୁଛି, ଉଳିଏ ଖାଇଲେ ଉଳିଏ ଉପାସ ରହିବାକୁ ପଡ଼ୁଛି, ସେଠି ଏତେ ଟଙ୍କା କେଉଁଠୁ ଆସିବ, କେମିତି ଆସିବ? ତଥାପି ବାପା ମା ନିଜର କୁହକୁ ସମ୍ଭାଳି ଘର ଘର ବୁଲି ବୁଲି ମାଗୁଛନ୍ତି ଆର୍ଥିକ ସହାୟତା, କରୁଛନ୍ତି ଆକୁଳ ନିବେଦନ, ଆମ ପୁଅର ଜୀବନ ବଞ୍ଚେଇ ଦିଅ। ସନ୍ତୋଷ କୁମାର ବାରିକ, ଘର ହେଉଛି ଆମର ଓଡ଼ିଶାଳ ପଞ୍ଚାୟତକୁ ଓଡ଼ିଶାଳ। ମୁଁ ଆଜ୍ଞା କ'ଣ ହେଇଛି ସମସ୍ୟା? ସମସ୍ୟା, ମୋ ପୁଅର ଦୁଇଟା ଯାକ କିଡ଼ନୀ ନଷ୍ଟ ହେଇଯାଇଛି ଆଉ କଟକର କିଡ଼ନୀ ନଷ୍ଟ ହେବାର ଜଣାପଡ଼ିଲା। ବାନ୍ତି ହେଲା, ମୁହଁ ଫୁଲିଗଲା, ଆଉ ହେଉଛି ପୁଅ ଖାଇଲାନି, ତା ହାର୍ଟ ବିଟ୍ ବଢ଼ିଗଲା। ତେଣୁ କଟକର ଭଲ ଟିକେ ମୋତେ ଲାଗିଲାନି, ପୁଅଟା ବହୁତ ସିରିୟସ୍ ହେଇଗଲା। ତାପରେ ମୁଁ ହେଉଛି ଏମ୍ସ ନେଇଗଲି, ଭୁବନେଶ୍ୱର ଏମ୍ସ। ସେଠି ବହୁତ ପ୍ରକାର ଭଲ ଡକ୍ଟରମାନେ ସବୁ ଟ୍ରିଟମେଣ୍ଟ କଲେ, କିନ୍ତୁ ସେଠି ଡକ୍ଟର ସବୁ କଥା ଭଲ କହିଲେ, କିନ୍ତୁ ଶେଷରେ କହିଲେ କିଡ଼ନୀ ନୂଆ ଲାଗିବ, ନହେଲେ ହେଇପାରିବନି। ଦୁଇଟା ଯାକ କିଡ଼ନୀ ଆଜ୍ଞା ନଷ୍ଟ ହେଇଯାଇଛି ସବୁ। ସେ ସେମିତି କହୁଛନ୍ତି ଯେ 20% ଭଲ ଥିଲା, ତାପରେ ଡାଇଲିସିସ୍ କଲା ପରେ ସବୁ ଯାକ ପଳେଇଯିବ ବୋଲି କହୁଛନ୍ତି, ଆଉ ହେଇପାରିବନି, ତମେ ନୂଆ ଲଗାଅ। ନୂଆ ଲଗେଇଲା ବେଳକୁ ମୋ କତିରେ ପଇସା ବି କିଛି ନାହିଁ, ଯାହା ପଇସା ଥିଲା କାର୍ଡ଼ରୁ ସବୁ ସରିଯାଇଛି, ଆଉ ଯାହା ମୋ ପାଖରେ ବି ସମ୍ବଳ ଥିଲା ତାକୁ ବି ସାରି ଦେଇଛି। ଆଉ ଆଜ୍ଞା ପଇସା ପତ୍ର ଏତେ ନାହିଁ ମୋ କତିରେ, ସବୁ ପଇସା ସାରି ଦେଇଛି। ଆଉ ହାତ ଯୋଡ଼ିକି ମୁଁ ଓଡ଼ିଶାବାସୀଙ୍କୁ ନିବେଦନ କରୁଛି, ତେଣୁ ମୋ ପୁଅର ଜୀବନଟାକୁ ବଞ୍ଚେଇ ଦିଅନ୍ତୁ। ଆପଣମାନେ କିଛି କିଛି ସାହାଯ୍ୟ କରନ୍ତୁ, ଯାହାଫଳରେ ମୋ ପୁଅ ଆଜି ବଞ୍ଚିଯିବ। ମୁଁ ଆଉ କିଛି କହୁନି, ଏତିକି କହୁଛି। ଉର୍ମିଳା ବାରିକ, ଘର ଓଡ଼ିଶାଳ। ପିଲା ନାଁ ପ୍ରମୋଦ ବାରିକ। କିଡ଼ନୀ ଆଜି ଦୁଇଟା ନଷ୍ଟ ହେଇଛି। ସମସ୍ତଙ୍କୁ ସାହାଯ୍ୟ କରୁଛି, ଓଡ଼ିଶାବାସୀଙ୍କୁ। ମୋ ପିଲାକୁ ଯଦି ଟକେ ଟକେ ସାହାଯ୍ୟ କରନ୍ତୁ, ମୋ ପିଲା ଜୀବନ ବଞ୍ଚିଯିବ। ଡକ୍ଟର କହିଛନ୍ତି 18ରୁ 19 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ ହେବ। କାର୍ଡ଼ରୁ ସବୁ ପଇସା ଆମର ସେ ଯେତେ ସରିଯାଇଛି, ପ୍ରତିଦିନ ଯାଏଁ ପଇସାର ଆବଶ୍ୟକ। ଓଡ଼ିଶାବାସୀଙ୍କୁ ହାତ ଯୋଡ଼ୁଛି, ଟଙ୍କେ ଟଙ୍କେ ଯଦି ସାହାଯ୍ୟ କରିବ, ମୋ ପିଲା ଆଜି ଜୀବନ ବଞ୍ଚିଯିବ। ବସନ୍ତ କୁମାର ବାରିକ, ଆମର ଘର ଓଡ଼ଶାଳ। ଆମର ସମସ୍ୟା ଯେ ମୋର ପୁତୁରା ହେଉଛି ପ୍ରମୋଦ ବାରିକ, ତାର ହେଉଛି କିଡ଼ନୀ 70% ଖରାପ ଅଛି। ଯେହେତୁ ଆମେ ଏମ୍ସକୁ ଯାଇଥିଲେ, ଦୀର୍ଘ ଏଇଟା ଆମର 7-8 ବର୍ଷ ହେଲା ଟ୍ରିଟମେଣ୍ଟ ଚାଲିଛି। ତାପରେ ଆମେ ଲାଷ୍ଟକୁ ଯେତେବେଳେ ଏମ୍ସରେ ଯାଇ ପହଞ୍ଚିଲୁ, ସେ କହିଲେ ଯେ 70% କିଡ଼ନୀ ଖରାପ ହେଇଯାଇଛି, ଯଦି କିଡ଼ନୀ ଡୋନେଟ୍ କରିବ ପିଲା ପୁଣି ଆଗ ଭଳିଆ ସୁସ୍ଥ ହେଇଯିବ। ଡାକ୍ତର କହିଛନ୍ତି 16ରୁ 18 ଲକ୍ଷ ଭିତରେ ଟଙ୍କା ଖର୍ଚ୍ଚ ହେବ। ଆଉ ସେମାନେ ବି ଆମକୁ କହିଛନ୍ତି, ଡାକ୍ତର ବି ପୁରା ବିଶ୍ୱାସ ଭରସା ଦେଇଛନ୍ତି। କିଡନୀ ଯୋଗାଡ଼ କରିବା ପାଇଁ କହିଛନ୍ତି? ହଁ, କହିଲେ କିଡ଼ନୀ ଯୋଗାଡ଼ କର। ତା ସହିତ 15ରୁ 18 ଲକ୍ଷ। ତା ସହିତ ଏତିକି 15 ଲକ୍ଷ ଟଙ୍କା, ତା ସହିତ 15ରୁ 18 ଲକ୍ଷ ଟଙ୍କା ତମେ ଠିକ କର, କଲା ପରେ ଆପଣଙ୍କ ପିଲା ପୁଣି ଭଲ ହେଇଯିବ। ଆମେ ଜନସାଧାରଣଙ୍କୁ ଏଇଆ କହିବା ପାଇଁ ଚାହୁଁଛୁ ଯେ ଯଦି ସେମାନେ ଆମକୁ ଯଦି ଏ ସାହାଯ୍ୟର ଯଦି ହାତ ବଢ଼ାନ୍ତି, ତାହେଲେ ଆମେ ପିଲାଙ୍କୁ ପୁଣି ଭଲ କରିପାରିବା। ମୁଁ ସୁଦର୍ଶନ ମହାରଣା, ଓଡ଼ଶାଳ ଗ୍ରାମର ସନ୍ତୋଷ କୁମାର ବାରିକଙ୍କର ଜ୍ୟେଷ୍ଠ ପୁତ୍ର ପ୍ରମୋଦ କୁମାର ବାରିକ ଆଜକୁ ଦୀର୍ଘ 8 ବର୍ଷ ଧରି ସେ ରୋଗଶଯ୍ୟାରେ ପୀଡ଼ିତ ଏବଂ ଡାକ୍ତରଙ୍କ ପରୀକ୍ଷାରୁ ଜଣାପଡ଼ିଲା ତାଙ୍କର ଦୁଇଟି କିଡନୀ ନଷ୍ଟ ହୋଇଯାଇଛି। ସିଏ ବର୍ତ୍ତମାନ ବହୁତ ଗରିବ, ତାଙ୍କ ଘରେ ବର୍ତ୍ତମାନ ଚୁଲି ଜଳୁନାହିଁ। ସେ ଜ୍ୟେଷ୍ଠ ପୁତ୍ର, ସେ ପଢୁଥିଲା ଆମର ସେଞ୍ଚୁରିଆନ କଲେଜରେ ପାଠ ପଢୁଥିଲା। ତେଣୁ ସମସ୍ତଙ୍କ ମନରେ ଦୁଃଖ ଏବଂ ସେ ଖାଇବାକୁ ମଧ୍ୟ ରାତିରେ ମାନେ ଖାଇ ଶୋଇପାରୁନାହାନ୍ତି, ସବୁବେଳେ ଦୁଶ୍ଚିନ୍ତା। ତେଣୁ ଯଦି କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରନ୍ତି, ତାହେଲେ ସେ ତାର 18 ଲକ୍ଷ ଟଙ୍କା ତାଙ୍କର ସେବା ଶୁଶ୍ରୂଷା ପାଇଁ, ତାଙ୍କର କିଡନୀ ରୋପଣ କରିବା ପାଇଁ ସେ ଟଙ୍କା ଯୋଗାଡ଼ ହେଲେ ସେ ପିଲାଟି ମୃତ୍ୟୁମୁଖରୁ ବଞ୍ଚିପାରିବ। ମୁଁ ସମସ୍ତ ସହୃଦୟ ବ୍ୟକ୍ତିମାନଙ୍କୁ ନିବେଦନ କରୁଛି, ସେମାନେ ମୁକ୍ତ ହସ୍ତରେ ତାକୁ କିଛି ଦାନ କରନ୍ତୁ। ଦାନ କଲେ ସେ ପିଲାଟି ନିଶ୍ଚିତ ଭାବରେ ମୃତ୍ୟୁମୁଖରୁ ସେ ବଞ୍ଚିଯିବ। ମୃତ୍ୟୁଞ୍ଜୟ ମିଶ୍ର। କଣ ସମସ୍ୟା? ସମସ୍ୟା ହେଇଛି ଆଜ୍ଞା, ଇଏ ହଉଛି ଘର ହଉଛି ସନ୍ତୋଷ ବାରିକ। ସନ୍ତୋଷ ବାରିକ, ତା ପୁଅ ପ୍ରମୋଦ ବାରିକ। ତା ଦୀର୍ଘ ଦିନ ଧରିକି 8-10 ବର୍ଷ ହେଲାଣି ସେ ତାକୁ ରୋଗ ଗୋଟେ ଆରମ୍ଭ ହେଲା। ସେ ଟ୍ରିଟମେଣ୍ଟ କଲା ପରେ ତାର ଡାକ୍ତର ପରୀକ୍ଷା କରିକି କହିଲେ ଆକୁ କିଡନୀ ଡ୍ୟାମେଜ ଅଛି, କିଡନୀ ଟ୍ରାନ୍ସପ୍ଲାଣ୍ଟେସନ ହବ, ତେଣୁ ବହୁତ ଟଙ୍କା ଦରକାର। ଇଏ ବହୁତ ଗରିବ ଲୋକ, ଦିନ ମଜୁରିଆ, ଏମାନେ ଭାଗ ଚାଷ କରିକି ଚଳନ୍ତି। ୟାଙ୍କର ଜମି ଜମା 1 ଏକରରୁ କମ, ତେଣୁ ଇଏ ଭାଗ ଚାଷ କରିକି ଚଳନ୍ତି। ତାଙ୍କ ଘର ବି ସେମିତି ପକ୍କା ଘର ବି ନାହିଁ। ତେଣୁ ଏମାନେ ବହୁତ ଦୁସ୍ଥ ଅବସ୍ଥାରେ ଚଳୁଥିବା ସ୍ଥଳେ ପିଲାଟାକୁ ଆରୋଗ୍ୟ କରିବା ପାଇଁ ଡାକ୍ତରଖାନା ନେବା ଏବଂ ତା ବାବଦରେ ଖର୍ଚ୍ଚ କରିବା ଏମାନେ ସକ୍ଷମ ନୁହନ୍ତି। ତେଣୁ ଯଦି ସହୃଦୟ ବ୍ୟକ୍ତି ଦାନ କରନ୍ତେ କିଛି ଅର୍ଥ ବା ଆମେ ସରକାରୀ ସ୍ତରରେ ଏମାନେ ବି ସେ ପ୍ରକାର କିଛି ଉଦ୍ୟମ କରିବା ପାଇଁ ତାଙ୍କ ପାଖରେ ସମ୍ବଳ ବି ନାହିଁ। ଏମାନେ ବି କିଛି ଜାଣିନାହାନ୍ତି, ବହୁତ ନିଃସହାୟ। ସରକାର ଯଦି କୌଣସି ପ୍ରକାର ସାହାଯ୍ୟ ତାଙ୍କ ପାଖରେ ପହଞ୍ଚାଇ ଦିଅନ୍ତେ, ତାହେଲେ ଏ ପରିବାରଟି ଉପକୃତ ହୁଅନ୍ତା ଏବଂ ପିଲାଟିର ଜୀବନ ରକ୍ଷା ହୁଅନ୍ତା। ବର୍ତ୍ତମାନ ପିଲାଟି ବହୁତ ଦୁସ୍ଥ ଅବସ୍ଥାରେ ଅଛି ଏବଂ ତା ଅବସ୍ଥା ଧୀରେ ଧୀରେ ଖରାପ ଆଡ଼କୁ ଗତି କରୁଛି। ଯଦି ସେ ପିଲାକୁ ଉପଯୁକ୍ତ ଚିକିତ୍ସା ନ ଯୋଗାଯାଏ, ତାହେଲେ ସେ ମୃତ୍ୟୁ ମୁଖରେ ହୁଏତ ପଡ଼ିପାରେ। ତେବେ ପ୍ରମୋଦକୁ ଏଇ ବିପଦ ସମୟରେ କେହି ଯଦି ସାହାଯ୍ୟର ହାତ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କ ବାପା ସନ୍ତୋଷ ବାରିକଙ୍କ ନାମରେ ଥିବା ଏ ଫୋନ୍ପେ ନମ୍ବରରେ ସାହାଯ୍ୟ କରିପାରିବେ। ତାଙ୍କର ଫୋନ୍ପେ ନମ୍ବର ହେଉଛି 8926348574।